ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତର ନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ନିଜ ପିଲାର ନୂଆ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ବା ନିଜ ଜାତକ ଦେଖିବା ପାଇଁ ଚାହୁଁଛନ୍ତି ବା ପିଲାମାନଙ୍କର ବିବାହ ନିମନ୍ତେ ଜାତକ ଦେଖିବା ପାଇଁ ଚାହୁଁଛନ୍ତି ବା ପିଲାମାନଙ୍କର ଭବିଷ୍ୟତ କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏବଂ ଯଦି ଆପଣ କୌଣସି ନୂଆ ଘରଟିଏ କରିବା ପାଇଁ ସ୍କେଚ୍ ଚାହୁଁଛନ୍ତି, ନୂଆ ବାସ୍ତୁ ସୂତ୍ର ଚାହୁଁଛନ୍ତି, ଆପଣଙ୍କର ବାସ୍ତୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଆପଣଙ୍କର ବାସ୍ତୁ ଭିଜିଟ୍ ପାଇଁ ପରାମର୍ଶ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗୃହ କଳହରୁ ମୁକ୍ତି ପାଇବାର କ'ଣ ରହିଛି ସହଜ ଏବଂ ସରଳ ଉପାୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଗୃହରେ କିଛି ନା କିଛି ଅଶାନ୍ତି ଲାଗି ରୁହେ। ସେ ଅଶାନ୍ତିର ମାତ୍ରା କୌଣସି ସ୍ଥାନରେ କମ୍ ରୁହେ ଏବଂ କୌଣସି ସ୍ଥାନରେ ତାହା ଅଧିକ ହେଇଥାଏ। ପରିବାର ରହିଛି ମାନେ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ ପ୍ରତ୍ୟେକ ପରିବାରରେ ଛୋଟ ମୋଟ ଭାବରେ ଦେଖା ଦେଇଥାଏ। କିନ୍ତୁ ଅତ୍ୟଧିକ ପରିମାଣରେ ଯଦି ଆପଣ ଅଶାନ୍ତି ଭୋଗ କରୁଥାନ୍ତି, ତେବେ ତାହା କୌଣସି କାରଣରୁ ଘଟୁଛି। ହୁଏତ ଆପଣଙ୍କର ବାସ୍ତୁଜନିତ ସମସ୍ୟାରୁ ହେଉ ବା ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଗ୍ରହ ଦୋଷରୁ ହେଉ ବା ବର୍ତ୍ତମାନ ଚଳିତ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଏବଂ ଗୋଚର ଦଶାରୁ ହେଉ। ତେବେ ଦର୍ଶକ ବନ୍ଧୁ, ଗୃହ କଳର ମୁଖ୍ୟ କାରଣ କ'ଣ, ଏହା ଜାଣିବା ନିତାନ୍ତ ଆବଶ୍ୟକ। ବିଶେଷ କରି ଏ କାରଣକୁ ନିବାରଣ କରିବା, ଯେତେବେଳେ ଆମେ କାରଣ ଜାଣିବା ତେବେ ନିବାରଣ କରିବାର ଉପାୟ ଅଟୋମେଟିକଲି ଆମ ପାଖରେ ଆସି ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଅଛି ଯେଉଁ ଗୃହରେ ଗୃହ କଳହ ଲାଗି ରୁହେ, ବିଶେଷ କରି ସେ ଗୃହରେ କଦାପି ଜଗତଜନନୀ ମା ଅନ୍ନପୂର୍ଣ୍ଣା ନିବାସ କରନ୍ତି ନାହିଁ। ଏ ଉକ୍ତିଟା ଦର୍ଶକ ବନ୍ଧୁ ଚିର ସତ୍ୟ। କାରଣ ମୋ ଜୀବନର 25 ବର୍ଷର ଜ୍ୟୋତିଷ କ୍ୟାରିୟର ଭିତରେ ମୁଁ ଅନେକ ବ୍ୟକ୍ତି ବିଶେଷ ମାନଙ୍କର ଗୃହକୁ ଯାଇଛି ଏବଂ ବିଶେଷ କରି ଯେଉଁ ଘର ଭିତରେ ଅଶାନ୍ତି ରହିଛି ସେ ଘର ଭିତରେ ଆପଣ ଯଦି କୋଟି କୋଟି ଟଙ୍କା ଇନକମ୍ କରି ଆଣି ରଖନ୍ତି, ତେବେ କଦାପି ସେ ଗୃହରେ ଧନ ନା ସଞ୍ଚିତ ହେଇପାରେ ନା ସେ ଧନକୁ ନେଇ ସେ ବ୍ୟକ୍ତି ବିଶେଷ କେବେ ଶାନ୍ତି ଅନୁଭବ କରିପାରେ। ତେଣୁ ଘର ଭିତରେ ସଦାସର୍ବଦା ଶାନ୍ତ ବାତାବରଣର ଆବଶ୍ୟକତା ରହିଛି। ସମସ୍ତ ପ୍ରାଣୀମାନଙ୍କୁ ନିଜ ଗୃହସ୍ଥ ଜୀବନରେ ସୁଖ ଏବଂ ଶାନ୍ତିର ଆବଶ୍ୟକତା ଥାଏ। ସବୁ ବ୍ୟକ୍ତି ନିଜ ଜୀବନରେ କୌଣସି ବ୍ୟକ୍ତି ଚାହେଁ ନାହିଁ ଯେ ସେ ତା ଜୀବନ ମଧ୍ୟରେ ଦୁଃଖ ଭୋଗ କରୁ, କିନ୍ତୁ ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଗୃହ କ୍ଲେଶରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ଜ୍ୟୋତିଷୀୟ ସହଜ ଏବଂ ସରଳ ଉପାୟ? ପ୍ରଥମତଃ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ଗ୍ରହ ଦଶା, ଗ୍ରହ ଯୋଗ, ଗ୍ରହ ଅବସ୍ଥିତି ଏଥିପାଇଁ ବିଚାର ଯୋଗ୍ୟ। ତେଣୁ ଆପଣ ନିଜର ପାରିବାରିକ ଜୀବନ ମଧ୍ୟରେ, ପାରିବାରିକ ଜୀବନ ମଧ୍ୟରେ ଯଦି ଆପଣ କୌଣସି ପ୍ରକାରର ଅଶାନ୍ତି ଭୋଗ କରୁଛନ୍ତି, ପୀଡ଼ା ଭୋଗ କରୁଛନ୍ତି, ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ରେ କୌଣସି ପ୍ରକାରର କଷ୍ଟ ଭୋଗ କରୁଛନ୍ତି ବା ପାରିବାରିକ ଅନ୍ୟ ସଦସ୍ୟଙ୍କ ଦ୍ୱାରା ଆପଣ ଯଦି କୌଣସି କଷ୍ଟ ଭୋଗ କରୁଛନ୍ତି, ତେବେ ଆପଣ ପ୍ରଥମ ନିଜର ଜନ୍ମକୁଣ୍ଡଳୀ ଜଣେ ବିଜ୍ଞ ପଣ୍ଡିତଙ୍କ ନିକଟରେ ପରାମର୍ଶ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ହିସାବରେ ଆପଣ ଶୟନ କରୁଥିବା, ଆପଣ ଶୋଉଥିବା ସମୟରେ କେଉଁ ଦିଗକୁ ଆପଣ ନିଜର ମୁଣ୍ଡ କରି ଶୋଉଛନ୍ତି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କାରଣ ବାସ୍ତୁଶାସ୍ତ୍ର କୁହେ ଯେ ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ପଶ୍ଚିମ ଦିଗକୁ ଗୋଡ଼ କରି ଶୋଇବା ଉଚିତ, ନଚେତ୍ ଦକ୍ଷିଣ ଦିଗକୁ ମୁଣ୍ଡ କରି ଆପଣ ଉତ୍ତର ଦିଗକୁ ଗୋଡ଼ କରି ଶୋଇବା ଉଚିତ। ଯଦି ଏ ପ୍ରକାରର ଶୋଇବାରେ ଆପଣ କୌଣସି ପ୍ରକାରର ବ୍ୟତିକ୍ରମ କରୁଥାନ୍ତି, ତେବେ ମଧ୍ୟ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ବା ପାରିବାରିକ ଜୀବନରେ ଗୃହ କଳହ ବା ଅଶାନ୍ତି ସୃଷ୍ଟି ହୋଇଥାଏ। ବିଶେଷ କରି ଦର୍ଶକ ବନ୍ଧୁ, ଆପଣଙ୍କର ବେଡରୁମ୍ କେଉଁ ଡିରେକ୍ସନର କେଉଁ ପଏଣ୍ଟରେ ପଡ଼ିବା ଦରକାର ତାହା ମଧ୍ୟ ବାସ୍ତୁରେ ବର୍ଣ୍ଣନା ରହିଛି। ତେଣୁ ଯଦି ଆପଣ ପ୍ରତ୍ୟେକ ଦିନ ନିଜ ଗୃହସ୍ଥ ଜୀବନ ମଧ୍ୟରେ ଅଶାନ୍ତି ଭୋଗ କରୁଛନ୍ତି, ତେବେ ବିଶେଷ କରି ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରିସାରିବା ପରେ ଆପଣ ବିଶେଷ କରି ଶିବଙ୍କର ଜଳାଭିଷେକ, ମନ୍ଦିରକୁ ଗଲେ ପୁରୋହିତଙ୍କୁ କହି ଶିବଙ୍କର ଜଳାଭିଷେକ ଟିକେ କରିବେ ଏବଂ ପଣ୍ଡିତ ଯେତେବେଳେ ଜଳାଭିଷେକ କରିବେ, ଆପଣ ସେ ସମୟରେ ଓମ୍ ନମୋ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ନମଃ ଶିବାୟ ଚ ନମଃ ଶିବତରାୟ ଚ ନମଃ, ଏହି ମନ୍ତ୍ରରେ ଜଳାଭିଷେକ କରିବେ। ଓମ୍ ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ନମଃ ଶିବାୟ ଚ ନମଃ ଶିବତରାୟ ଚ, ଏହି ମନ୍ତ୍ରରେ ଶିବଙ୍କର ଅଭିଷେକ କରିବା ନିତ୍ୟାନ୍ତ ଆବଶ୍ୟକ। ଦ୍ୱିତୀୟତଃ ଶ୍ରୀ ଗଣପତିଙ୍କର ଆରାଧନା କରିବା। ଗଣେଶ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ ବା ସର୍ବ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣପତିଙ୍କର ଆରାଧନା କରିବା ଏବଂ ବୁଧବାର ଦିନ ଗଣପତିଙ୍କୁ ଦୁର୍ବାଦାନ କରିବା ଦ୍ୱାରା ଆପଣଙ୍କ ଗୃହସ୍ଥ ଜୀବନର ସମସ୍ତ ଦୁଃଖ କଷ୍ଟ ଧୀରେ ଧୀରେ କମ୍ ହୋଇଥାଏ। ଆପଣ ଯଦି ପଶୁପକ୍ଷୀମାନଙ୍କୁ ଭୋଜନ ଦିଅନ୍ତି, ଜଳ ଦିଅନ୍ତି, ତେବେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ ଆପଣଙ୍କ ଗୃହସ୍ଥ ଜୀବନରେ। ବିଶେଷ କରି ଦର୍ଶକ ବନ୍ଧୁ, ଶୋଇବା ତକିଆ ତଳେ ଯଦି ଆପଣ ସିନ୍ଦୁର ରାତିରେ ରଖନ୍ତି ଏବଂ ସକାଳେ ସେଇ ସିନ୍ଦୁର ପୁଡ଼ିଆକୁ ନେଇ ପଦାରେ ପକେଇ ଦିଅନ୍ତି, ତେବେ ଆପଣଙ୍କୁ ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। ସେଇ ସିନ୍ଦୁର ସହ କିଛି କର୍ପୂର ରଖି ଥିବେ, ଯାହାକୁ ସିନ୍ଦୁରକୁ ଫୋପାଡ଼ି ସାରିଲା ପରେ ସେ କର୍ପୂରକୁ ନିଜ ଗୃହରେ ଆପଣ ଜାଳିଦେବେ। ଅର୍ଥାତ୍ ତକିଆ ତଳେ ଯେତେବେଳେ ଆପଣ ସିନ୍ଦୁର ରଖିବେ, ସେ ସିନ୍ଦୁର ସାଥିରେ କିଛି ଶ୍ରୀକର୍ପୂର ମଧ୍ୟ ରଖିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଶାସ୍ତ୍ରରେ, ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ, ବାସ୍ତୁଶାସ୍ତ୍ରରେ ଅନେକ ପରାମର୍ଶ ରହିଛି ଆପଣମାନଙ୍କର ପ୍ରତ୍ୟେକ ବିପଦକୁ ଟାଳିବା ପାଇଁ, ପ୍ରତ୍ୟେକ ବିପଦରୁ ଆପଣଙ୍କୁ ରକ୍ଷା ମିଳିବା ପାଇଁ। ଉପାୟ କରନ୍ତୁ, ନିଜେ କରିବେ, କାହାରିକୁ ପଚାରିବାର ଆବଶ୍ୟକତା ନାହିଁ। ଯଦି ଭିଡ଼ିଓ ଦ୍ୱାରା ଆପଣ କିଛି ବୁଝି ନ ପାରିଲେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିବେ ଏବଂ କୌଣସି ଦେୟ ଦେବାକୁ ପଡ଼ିବନି। ଆପଣ ନିଜ ଉପାୟ ବିଷୟରେ ନିଶ୍ଚିତ ଭାବରେ ଜାଣିପାରିବେ। କିନ୍ତୁ ଯଦି ଜାତକ ପରାମର୍ଶ କରିବାକୁ ଆପଣ ଚାହାନ୍ତି, ତେବେ ଆପଣଙ୍କୁ ସ୍ୱଳ୍ପ ଦକ୍ଷିଣା ପେମେଣ୍ଟ କରିବାକୁ ପଡ଼ିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।